শীর্ষবিু পিঠ ক্যুআর বাহুর দূরতা জাঁকা হব দূরতা জাঁয়া আপনি বিভিন্ন প্রকার রেখাখণ্ড বা লাইন সেগমেন্ট অঙ্কন করে পু এইসব রেখাখণ্ড কণ আম শীর্ষবিদু পি ঠু বাহু ক্যুআর দূরতা সূচাই পাব চিন্তা কর ଶୀର୍ଷ ବିନ୍ଦୁ ସମ୍ମୁଖୀନ ବାହୁ କ୍ୟୁ ଆର୍ ପ୍ରତି ଏକ ଲମ୍ବ ବା ପରିକାର ଅଙ୍କନ କରିବାକୁ ହେବ ଏହା କ୍ୟୁ ଆର୍ ବାହୁ କୁ ଯେ ବିନ୍ଦୁ ରେ ଛେଦ କରୁ କୌଣସି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁ ରୁ ସମ୍ମୁଖୀନ ବାହୁ ପ୍ରତି ଲମ୍ବ ବା ପରିକଲାରକୁ ହିଁ

ଶୀର୍ଷ ଲମ୍ବ ଅଙ୍କନ କରିବାକୁ ହେବ ସୋପାନ ଦୁଇ ଏଥିପାଇଁ ଆମେ କମ୍ପାସରେ ଆବଶ୍ୟକ ନେଇ ଏହି ଶୀର୍ଷ ବିନ୍ଦୁରୁ ବାହୁ ବି ସିକୁ ଛେଦ କଲା ଭଳି ଏକ ଚାପ ଅଙ୍କନ କରିବା ଯାହା ବି ସିକୁ ଡି ଏବଂ ଇ ବିନ୍ଦୁରେ ଛେଦ କରୁ ଆବଶ୍ୟକ ହେଲେ ବି ସି ବାହୁକୁ କୌଣସି ଏକ ଦିଗରେ ବର୍ଦ୍ଧିତ କରାଯାଇପାରେ ସୋପାନ ତିନି କମ୍ପାସର ମାପ ନ ବଦଳାଇ ବିନ୍ଦୁ ଡି ଏବଂ ଇ କୁ କେନ୍ଦ୍ର ମନେକରି ଦୁଇଟି ଚାପ ନେବା ଯାହା ପରସ୍ପରକୁ ଏଫ୍ ବିନ୍ଦୁରେ ଛେଦ କରୁ ସୋପାନ ଚାର ଏଫ୍ ବି ସି ପ୍ରତି ଲମ୍ବ ହେବ ଏହା ବି ସିକୁ ପି ବିନ୍ଦୁରେ ଛେଦ କଲେ ଏ ପି ରେଖାଖଣ୍ଡ ଏ ଶୀର୍ଷ ବିନ୍ଦୁରୁ ବି ସି ବାହୁ ଦୂରତାକୁ ସୂଚାଇବ ଏ ପି ତ୍ରିଭୁଜର ଆବଶ୍ୟକ ଶୀର୍ଷ ଲମ୍ବ ବା ଅଲ୍ଟିଚ୍ୟୁଡ୍ ଟିକେ ଚିନ୍ତା କର ଏକ ତ୍ରିଭୁଜର କୌଣସି ଶୀର୍ଷ ଲମ୍ବ ସମ୍ଭବ ବିଲକୁଲ ଠିକ ଯେଉଁଭଳି ଆମେ ଶୀର୍ଷ ଏରୁ ବି ସି ପ୍ରତି ଶୀର୍ଷ ଲମ୍ବ ଅଙ୍କନ କଲେ ଠିକ୍ ସେହିପରି ଶୀର୍ଷ ବିନ୍ଦୁ ବିରୁ ଏ ସି ବାହୁ ପ୍ରତି ଏବଂ ସିରୁ ବାହୁ ଏ ବି ପ୍ରତି ଶୀର୍ଷ ଲମ୍ବ ଅଙ୍କନ କରିପାରିବା ଅତେ ଯେକୌଣସି ତ୍ରିଭୁଜର ତିନୋଟି ଶୀର୍ଷ ଲମ୍ବ ସମ୍ଭବ ଯେହେତୁ ଏହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ତେଣୁ ଏହାର ସମସ୍ତେ ବର୍ତ୍ତମାନ କାଗଜ ନେଇ ସେଥିରେ ଏକ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କର ଏହି ତ୍ରିଭୁଜ ଗୁଡ଼ିକରେ ସମସ୍ତ ଶୀର୍ଷ ଲମ୍ବ ଅଙ୍କନ କର ତୁମକୁ କଣ ସବୁ ଶୀର୍ଷ ଲମ୍ବ ତ୍ରିଭୁଜର ଅଭ୍ୟନ୍ତରୀ ମିଳିଲା କି ଭିଡିଓକୁ ଅଳ୍ପ ରୁକି ଜାଣିବାକୁ ଚେଷ୍ଟା କର ଆମେ ଯଦି ଏକ ସ୍ଥୂଳ କୋଣୀ ତ୍ରିଭୁଜ ବା ଅପଟିସ୍ଙ୍ଗଲ ଟ୍ରାଙ୍ଗଲର ଉଦାହରଣ ନେବା ଆମେ ଏହି ପ୍ରକାର ଶୀର୍ଷ ଲମ୍ବ ଅଙ୍କନ କରିପାରିବା ଆଉ ଦେଖିବା ଯେ ଏହାର ଶୀର୍ଷ ଲମ୍ବ ତ୍ରିଭୁଜର ବାହାରେ ରହିପାରେ ଏହିଭଳି ଆମେ ଯଦି ଏକ ସମକୁଣୀ ତ୍ରିଭୁଜ ବା ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲର ଉଦାହରଣ ନେବା ତେବେ ଦେଖିବା ଯେ ଏହାର ଦୁଇଟି ବାହୁ ପରସ୍ପର ପ୍ରତି ଲମ୍ବ ଅର୍ଥାତ୍ ଏହି ଦୁଇଟି ବାହୁ ତ୍ରିଭୁଜର ଦୁଇଟି ଶୀର୍ଷ ଲମ୍ବ ବି ତୃତୀୟ ଶୀର୍ଷ ଲମ୍ବ ତ୍ରିଭୁଜର କର୍ଣ୍ଣ ଉପରେ ତାହାର ସମ୍ମୁଖୀନ ଶୀର୍ଷରୁ ଏକ ଲମ୍ବ ଅଙ୍କନ କରି ପାଇହୁଏ ଆଜି ଆମେ ତ୍ରିଭୁଜର ଶୀର୍ଷ ଲମ୍ବ ବା ଆଲ୍ଟିଟ୍ୟୁଡ଼୍ ଅଫ୍ ଏ ଟ୍ରାଏଙ୍ଗଲ ବିଷୟରେ ଶିଖିଲେ ଆଗାମୀ ଭିଡ଼ିଓରେ ଆମେ ତ୍ରିଭୁଜର ଅଂଶ ଏବଂ ପ୍ରକାର ସମ୍ପର୍କରେ କେତେକ ଉଦାହରଣ ଦେଖିବା